ନମସ୍କାର। ମୋ କବିତାର ଶୀର୍ଷକ ସଂସ୍କାର। ପ୍ରଭାତ ଉଠି ପ୍ରଭୁ ପଦ ବନ୍ଦନା, ସନ୍ଧ୍ୟାରେ ଚଉରାମୂଳି ସଞ୍ଜବତୀ। ବଡ଼କୁ ସମ୍ମାନ, ସାନକୁ ସ୍ନେହ, ଅତିଥି ଅବ୍ୟାହତି କରି ଭଗତି। ଏପରି ସଂସ୍କାର ଆମ ଓଡ଼ିଆ ଘରର ଦିନ ଥିଲା ଲୋକେ ଦେଖୁଥିଲେ। ଏବେ ଆଧୁନିକତାର ନାଁରେ ସବୁ ଉଡ଼ିଗଲା, ବହି ଖାତାରେ ସବୁ ରଖିଦେଲେ। ହାୟ ହାଲରେ କାମ ଚଳିଯାଏ, ପାଦ ସ୍ପର୍ଶ ପୁଣି କରିବ କିଏ? ହାତ ବାନ୍ଧି ପାଖେ ଠିଆ ହୋଇ ବଡ଼ମାନଙ୍କ ଉପଦେଶ ଶୁଣୁଛି କିଏ? କାହା ପାଖରେ ବି ଏତିକି ସମୟ ନାହିଁ ଗୁରୁଜନମାନଙ୍କୁ ସମ୍ମାନ ଦେବା ପାଇଁ। ବାପା ମାଙ୍କ ସାଙ୍ଗରେ ବସିଲେ କ'ଣ ହେବ? ମୋବାଇଲରେ ତ ଫୁର୍ସତ ମିଳୁନାହିଁ। ପୂଜା ପାର୍ବଣ ସବୁ ଭୁଲିଗଲେଣି, ତୀର୍ଥବ୍ରତ କ୍ୟାଲେଣ୍ଡରରେ ରହିଗଲାଣି। ସିନ୍ଦୁର ଅଳତା ଖରାପ ଲାଗୁଛି, ପାର୍ଲର ମୁହାଁ ହେଲେଣି। ହଳଦୀ ଚନ୍ଦନ ପୁରୁଣା ହେଲାଣି, ସିରମ ଫେସ୍ ପାଉଡରର ଯୁଗ ହେଲାଣି। ଧୋତି ଚାଦରକୁ ଭୁଲି ଯାଇ ଏବେ ବୁଟ କୋଟ ମୁହାଁ ହେଲେଣି। ମନ୍ଦିର ବାହାରୁ ହାତ ଟେକି ଦେଇ ଧର୍ମକୁ ଆଖିଠାର ମାରିଦିଅନ୍ତି। ପୂଜା ନାଁରେ ମେଢ଼ ତୋରଣ ସଜାଇ ମଦ ବୋତଲରେ ବୁଡ଼ି ରହନ୍ତି। କୁଆଡ଼େ ଗଲା ଜନ୍ମଦିନର ଷଠିଘର, ଚକୁଳି ପିଠା ମାଛ ତିଅଣ। କେକ୍ ବିନା ଜନ୍ମଦିନ ପାଳି ହେଉନି, ହୋଟେଲରେ ପାର୍ଟି ଆଉ କେତେ କ'ଣ। ତାସରି ଦେଲେଣି ମଣ୍ଡା ଗଇଠା, ଛୁଞ୍ଚି ପତର, ଆରିସା କାକରା ଆଉ ଘାଣ୍ଟ ତିଅଣ। ରଜ ଦୋଳି, କୁମାର ପୁନେଇ ଘୋଡ଼ା ଆଉ ଆମ ଦୋଳ ମିଳନ। ସଂସ୍କାର ଭୁଲିଲେ ପାଶ୍ଚାତ୍ୟ ନିଶାରେ, ଭୁଲିଗଲେ ଚାଲିଚଳନ। ଓଡ଼ିଆଣୀ ଆଉ ଦେଉନି ଓଢ଼ଣୀ, ସେ ତ ବହୁ ପୁରୁଣା ଫ୍ୟାସନ। ଆଧୁନିକତାର ଆଳରେ ସବୁ କିଛି ଛାଡ଼ିଦେଲେ, କୁସଂସ୍କାରର ଦ୍ୱାହି ଦେଇ ଆମ ସଂସ୍କାରକୁ ଭୁଲି